ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ହେଉଥିବା ଏହି ନାଗ ଚତୁର୍ଥୀ ପୂଜାର ମୁଖ୍ୟ ଆରାଧ୍ୟ ହେଉଛନ୍ତି ନାଗ ଦେବତା। ତେବେ ସମ୍ବଲପୁର ସହରର ତଦ୍ଭିମାନ ମନ୍ଦିରଠାରେ ବହୁ ବର୍ଷ ହେବ ନାଗ ଚତୁର୍ଥୀ ନାଗ ଦେବତାଙ୍କୁ ପୂଜା କରିବା ପରମ୍ପରା ଚାଲି ଆସୁଛି। ଏଥିପାଇଁ ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରର ତଥା ଆଖପାଖ ଅଞ୍ଚଳରୁ କୁଆଁରୀ ଝିଅ ଓ ମହିଳାମାନେ ଏକତ୍ରିତ ହୋଇ ଅନୁଷ୍ଠିତ ଏହି ପୂଜାରେ ନାଗ ଦେବତାଙ୍କୁ ଆରାଧନା କରିଥିଲେ। ଏହି ପୂଜାର ବିଶେଷତ୍ୱ ହେଲା ଏହି ପୂଜାକୁ ମହିଳାମାନେ ନିଜ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନା କରି କରିଥାନ୍ତି। ଏଇଟା ତ ନାଗେନ ଚତୁର୍ଥୀ ପୂଜା ହେଉଛି, ଏଇଟା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ହୁଏ। ଏଇଟା ବହୁତ ପୁରୁଣା ହେଲା, ବହୁତ ବର୍ଷ କିଛି ନା ବୋଲେ 30-40 ବର୍ଷ ହେଲାଣି ଏ ଜାଗାରେ ପୂଜା ହେଉଛି। ଏଥିରେ ବହୁତ ଖାଲି କୁଆରୀ କନ୍ୟାମାନେ ଲେଡ଼ିଜ୍ମାନେ ସମସ୍ତେ ପୂଜା କରନ୍ତି। ଏ ନାଗ ଚତୁର୍ଥୀ ଗଲେ କ'ଣ ହୁଏ କି ଯେମାନେ ବେମାର ସେମାର ଥିବେ ଭଲ ହେବେ, କୁଆରୀ ଝିଅମାନେ ତାଙ୍କର ବାହାଘର ପାଇଁ ଠିକ୍ ହୋଇଥାଏ, ସମସ୍ତଙ୍କ ଦେହ ପା ଭଲ ହୁଏ। ଏଇଟା ଗୋଟେ ବହୁତ ବଢ଼ିଆ ପୂଜାଟିଏ, ଏ ପୂଜା କଲେ ତମେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ପରିବାର ମଙ୍ଗଳ ହୁଏ। ହଁ, ଏଇଟା ଚାଉଳରେ ଚାଉଳ ଗୋରୁଆ ଚାଉଳ ବାଟିକି ନାଗ ନାଗୁଣୀ ତିଆରି ହୁଏ, ରାଶି କଳା ରାଶି ବାଟିକି ନାଗ ନାଗୁଣୀ ତିଆରି ହୁଏ, ଆଉ ଉଇ ହୁଙ୍କା ଅଣା ହୁଏ, ଧାନ ଗଛ ଅଣା ହୁଏ, ଆଉ ସେଥିରେ ଲିଙ୍ଗ ସ୍ଥାପନା କରିକି ପୂଜା ହୁଏ। ଏହି ପୂଜା କରିବା ଦ୍ୱାରା ସର୍ପଦଂଶନର ଭୟ ରହେ ନାହିଁ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହା ସହିତ ନାଗ ଚତୁର୍ଥୀରେ ନାଗ ନାଗୁଣୀଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ଆଜି ନାଗ ଚତୁର୍ଥୀ ଉପଲକ୍ଷେ ମହିଳାମାନେ ନିର୍ଜଳ ଉପବାସ ରହିବା ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ହୁଙ୍କାରୁ କିଛି ଅଂଶକୁ ଆଣି ଚଉରାମୂଳେ ରଖି ଚାଉଳ ରାଶିରେ ତିଆରି ହୋଇଥିବା ନାଗ ନାଗୁଣୀଙ୍କୁ ପୂଜା ମଣ୍ଡପରେ ଏକତ୍ରିତ କରି ପୂଜାର୍ଚ୍ଚନା କରିଛନ୍ତି। ସମ୍ବଲପୁର ଦଧିବାମନ ମନ୍ଦିରଠାରେ ନାଗ ଚତୁର୍ଥୀରେ ନାଗ ଦେବତାଙ୍କୁ ପୂଜା କରିବାର ପରମ୍ପରା ଶତାଧିକ ବର୍ଷର ପୁରୁଣା ପୂଜା ହୋଇଥିବା ନେଇ ଆୟୋଜକମାନେ କହିଛନ୍ତି। ସମ୍ବଲପୁରଠାରେ ହେଉଥିବା ନାଗ ଚତୁର୍ଥୀ ପୂଜାରେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳାମାନେ ନିଷ୍ଠା ଓ ଭକ୍ତି ଭାବନା ସହକାରେ ନାଗ ଦେବତାଙ୍କୁ ଆରାଧନା କରି ନିଜ ସନ୍ତାନମାନଙ୍କ ମଙ୍ଗଳ କାମନା କରିଥିଲେ। ଏଇଟା ତ ହେଉଛି, ତାର ନାଁ ହେଉଛି ନାଗଳ ଚୌଠୀ, ନାଗଳ ଚୌଠୀର କଥାଣି ବି ଅଛି। ତ ଏଇଟା 40 ବର୍ଷରୁ ଉର୍ଦ୍ଧ ହେଲାନି ଏ ଜାଗାରେ, ମାନେ ଏତେ କୁଆଁରୀ ଝିଅମାନେ ଏବଂ ବିବାହିତା ସ୍ତ୍ରୀମାନେ ଆସିକିରି ଏ ଜାଗାରେ ମାନେ ନାଗଳ ଚୌଠୀର ତାମାନେ ବ୍ରତଟା ମାନେ କରୁଛନ୍। କରବାର ଉଦ୍ଦେଶ୍ୟ ହେଉଛି ମାନେ ଯେନ୍ମାନଙ୍କର ତାମାନେ ପୁଅ ଝିଅ ନାଇଁ ହେଉଥିବ କି ବରପାତ୍ର ଠିକ୍ ନାଇଁ ହେଉଥିବ କି ନିଜର ପୁଅ ଲାଗି ତାମାନେ କନ୍ୟା ପାତ୍ରୀ ଠିକ୍ ନାଇଁ ହେଉଥିବ, କୌଣସି ପ୍ରକାର ଯଦି ମାନେ ମନସ୍କାମନା ଯଦି ଥାଏ ସେ ଆସିକିରି ଏ ଜାଗାରେ ସେ ଯେଉଁ ନାଗଳ ଚୌଠୀର ବ୍ରତ ସେମାନେ ଯଦି ଉପାସ କରିକି ସେ ତା ମାନେ କରନ୍, ତାହେଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ନାଗ ନାଗଳ ଚୌଠୀଟା ହେଉଛି ଦେବଦେବ ମହାଦେବଙ୍କର ପୂଜା, ଏଇଟା ହେଉଛି ଏ ମହାଦେବଙ୍କର ପୂଜାରେ ନାଗ ଏବଂ ନାଗୁଣୀ ପୂଜା ତାମାନେ କରିକରି ଏ ଯେନ୍ ଆମର କୁଆଁରୀ ଝିଅମାନେ ଏବଂ ସାଧୁବା ସ୍ତ୍ରୀମାନେ ସେମାନେ ତାମାନେ ଉପାସ କରିକି ନିର୍ଜଳା ଉପାସ କରିକରି ଏ ପୂଜାଟା ସେମାନେ କରି ଆସୁଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।